ଏ ସଂସାରରେ ଅନେକ ଜନଜାତି ବାସ କରନ୍ତି। ଏଠି ଅନେକ ଲୋକ ଖୁସିରେ ଅଛନ୍ତି, ଆଉ ଏଠି ଅଧେରୁ ଅଧିକ ଲୋକ ଭୋକ ଉପାସରେ ଜୀବନ ବିତାଉଛନ୍ତି। ହେଲେ ଏ ସମାଜରେ କେହି ବି ଜଣେ ଦୁର୍ବଳ ମଣିଷ ନାହାନ୍ତି। ମଣିଷର ପରିସ୍ଥିତି ମଣିଷକୁ ଦୁର୍ବଳ କରିଦିଏ। ସେହି ଦୁର୍ବଳ ମଣିଷମାନଙ୍କର ଫାଇଦା ସମାଜର କିଛି ଖଳ ପ୍ରକୃତିର ଲୋକମାନେ ଉଠାଇଥାନ୍ତି, ଯେଉଁମାନେ ନିଜକୁ ମନେ ମନେ ସିଂହ ବୋଲି ଭାବୁଛନ୍ତି। ଭାଇ, ଟିକେ ଚିନ୍ତା କରନ୍ତୁ ନା, ଏ ସମାଜର ଲୋକ ନିଜକୁ ପର ପଇସାରେ ଯେମିତି ଧନୀ କହୁଛନ୍ତି। ଆରେ ଭାଇ, ଯେଉଁମାନେ ପରିସ୍ଥିତିରେ ପଡ଼ି ତମମାନଙ୍କଠୁ 100 ଟଙ୍କା ଧାର ଆଣିଥିଲେ, ସେମାନଙ୍କଠୁ ସୁଧ ବାବଦରେ ତମେମାନେ 1000 ଟଙ୍କା ନେଉଛ। ତ ଗରିବମାନଙ୍କ ପରିସ୍ଥିତିର ଫାଇଦା ଉଠାଇ ସୁଧ ପଇସାରେ ନିଜକୁ ଧନୀ କହୁଥିବା ମଣିଷମାନେ ପ୍ରକୃତରେ କେବେ ତମେମାନେ ଧନୀ ହୋଇପାରିବ ନାହିଁ। ଧନୀ ତାକୁ କୁହାଯାଏ, ଯିଏ ଗରିବର ଦୁଃଖ ବୁଝେ। ପ୍ରତ୍ୟେକ ଦିନ ହରିନାମ ତା ତୁଣ୍ଡରେ ଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ।